ନମସ୍କାର, ମୁଁ ଶୁଭମ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବିଷୟରେ ପଢ଼ିବା, କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ। ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ, କଷ୍ଟ ଅଫ୍ ଲିଭିଂ ଇଣ୍ଡେକ୍ସ। ଆକ୍ଚୁଆଲି ସୂଚକାଙ୍କ ଇଣ୍ଡେକ୍ସ ନମ୍ବର ବା ଆମେ ସୂଚକାଙ୍କ ଇଣ୍ଡେକ୍ସ ନମ୍ବରକୁ ଆମେ ସୂଚକାଙ୍କ ମଧ୍ୟ କହିଥାଉ। ସୂଚକାଙ୍କ ତିନି ପ୍ରକାରର, ଯଥା ମୂଲ୍ୟ ସୂଚକାଙ୍କ, ମୂଲ୍ୟ ସୂଚକାଙ୍କ, price index number, price index number. ଆଉ ଗୋଟେ ହେଉଛି ପରିମାଣାତ୍ମକ ସୂଚକାଙ୍କ, କ୍ୱାଣ୍ଟିଟି ଇଣ୍ଡେକ୍ସ ନମ୍ବର। ଏଟା ହେଉଛି ପରିମାଣାତ୍ମକ ସୂଚକାଙ୍କ ବା ଆମେ ତାକୁ କହିପାରିବା quantity index number, quantity index number. ତାପରେ ଥାର୍ଡ଼ଟା ହେଉଛି ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ଏଇ ଦୁଇଟା ଆମେ ହାୟର କ୍ଲାସ୍ ମାନେ 9 10ରେ ପଢ଼ିବା। ଏବେ ମୂଲ୍ୟ ସୂଚକାଙ୍କକୁ ଅଷ୍ଟମରେ ଅଛି, ସେଥିପାଇଁ ଆମେ ଏଇଟାକୁ ପଢ଼ିବା। ଆକ୍ଚୁଆଲି ମୂଲ୍ୟ ସୂଚକାଙ୍କ ହେଉଛି ଆଗରୁ ମାନେ ଆଗ ବର୍ଷରୁ, ମାନେ ଚଳିତ ବର୍ଷ ନୁହେଁ ତ, ମାନେ ଧରକ ଦେଖ ତମ ଯଦି ଆମେ 2000 ମସିହାରେ ଦେଖିବା, ଧରକ ଚାଉଳ କିଲୋ 2000 ମସିହାରେ ଚାଉଳ କିଲୋ ଯଦି 12 ଟଙ୍କା ହୋଇଥାଏ, ତେବେ ଆମେ ବର୍ତ୍ତମାନ କେତେ 2022 23 ହେବାକୁ ଯାଉଛି, 22କୁ ନେବା, ତାହେଲେ ଚାଉଳ କେତେ ହେବ? ରେଟ୍ 24 ଟଙ୍କା। ତାହେଲେ 12 ଟଙ୍କା ଏ 24 ଟଙ୍କା କେତେ ବଢ଼ିଲା? 12 ଆର ପରସେଣ୍ଟକୁ ଆମେ କହିଥାଉ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। 2022ର ଚାଉଳ କିଲୋ ଯଦି 24, ତାହେଲେ ଏହାର ମାନେ ବାର ଦୁଇ ହଜାର 2000 ମସିହାରେ ଚାଉଳ ଯଦି 12 କିଲୋ ଥିଲା, ତାହେଲେ ଏବେ 24 ହେଲା। ମାନେ ଏହା 12ରୁ 24, ଏଇ 2000 ମସିହା 2022 ମସିହା କେତେ ବଢ଼ିଲା, ତାର ପରସେଣ୍ଟେଜକୁ ଆମେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ବୋଲି କହିଥାଉ। ତାର ଦୁଇଟି ସୂତ୍ର ଅଛି। ସୂତ୍ର କହିବା ପୂର୍ବରୁ ମୁଁ ଏଇଟା କହିଦେଉଛି ତ, ଜାଣିବା ପୂର୍ବରୁ P1 ଆଉ P0 ଆମେ ଜାଣିବା। P0 ମାନେ ମୂଳ ବର୍ଷ, ର P0 ମାନେ ମୂଳ ବର୍ଷ, P1 ମାନେ ଚଳିତ ବର୍ଷ। ଦେଖ, P0 ହେଉଛି ଏଇଟା, ଏଇଟା ହେଉଛି P0, ଏଇଟା ହେଉଛି P1। ଯେବେଠୁ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କରିବା ଫାଷ୍ଟ ଷ୍ଟାର୍ଟ ହେଇଛି, ତାହାକୁ P0 କୁହାଯାଏ, ଆଉ ଯେତେ ପର୍ଯ୍ୟନ୍ତ କରୁଛ ତାକୁ P1 କୁହାଯାଏ। ଆଉ ଗୋଟେ ସୂତ୍ର ହେଉଛି P1 by P0 into 100 is equal to ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ। ବୁଝିପାରିଲେ? ଏଇଟା ଗୋଟେ ସୂତ୍ର। ଆଉ ଗୋଟେ, ଧରକ ପରିମାଣ ଦେଇଥିବ, ମାନେ ଧରକ ସାମଗ୍ରୀ ଦେଇଥିବ ପରିମାଣ ପରିମାଣକୁ ଆମେ ଡବ୍ଲୁ କହିଥାଉ। ଡବ୍ଲୁ ମାନେ ୱେଟ୍, ପରିମାଣ ମାନେ ଡବ୍ଲୁ, ଏଇଟା ସାମଗ୍ରୀ ପରିମାଣ। ଆଉ ଯଦି ପି ୱାନ୍ ଦେଇଥିବ ଆଉ ନା ପି ଜିରୋ ଦେଇଥିବ, ପି ୱାନ୍ ଦେଇଥିବ, ସବୁଦିନ ମନେ ରଖିଥିବ ଫାଷ୍ଟ ପି ଜିରୋ ଦେବ, ତାପରେ ଯାଇକି ପି ୱାନ୍ ଦେବ। ଫାଷ୍ଟ ପି ୱାନ୍ ତାପରେ ପି ଜିରୋ ଦେବନି। ସେ ଲେଖିଦେଇଥିବ ଚଳିତ ବର୍ଷ କି 2007 2008 ଲେଖିଦେଇଥିବ। ଦେଖ, ତାହେଲେ ଆମେ କ'ଣ କରିବା? ସାମଗ୍ରୀ ଫାଷ୍ଟ ଲେଖିଦେଲେ, ତାପରେ ପରିମାଣକୁ ଆମେ ଡବ୍ଲୁ କହିଦେବା, ତାପରେ ଡବ୍ଲୁ ଆଉ ପି ଜିରୋ ମାନେ ମୋଟ ପରିମାଣ କାଢ଼ିତେ ପଡ଼ିବ। W into P zero is equal to W P zero. ତାପରେ ସେ ରଙ୍ଗ ପି ୱାନ୍ର ବି ସେ ରଙ୍ଗ କରିତେ ପଡ଼ିବ, W into P one two W P one. ତାପରେ ଦେଇଥିବ ସାମଗ୍ରୀ 1 2 3 4, ତାର W P one P zero କାଢ଼ିଦେବା, ତାପରେ ମୋଟର କୁ ମୋଟକୁ ମିଶାଇଦେବା, ତାପରେ ସେଇଟା ମିଶାଇବା। ହଁ, ଆଉ ଗୋଟେ ସେ ଏଇଟା ହେଉଛି ସିଗ୍ମା। ଆଉ ସିଗ୍ମା ମାନେ ସମଷ୍ଟି ପଦାର୍ଥର ମିଶ୍ରଣ ଯୋଗଫଳ, ମାନେ ପୁରା ମୋଟ, ମୋଟର ମାନେ ସବୁ ପଦାର୍ଥର ପୁରା ମୋଟ, ମାନେ ଆର ଝରକ 25 20 30 40 ହେବ, ତାହେଲେ ଆକୁ ପୁରା ମିଶାଇଦେବା। ମିଶାଇଦେଲେ ସିଗ୍ମା ଡବ୍ଲୁ ପି ଜିରୋ ହେବ, ଇଜିକାଲ୍ ଟୁ କେତେ ଲେଖିବ? ସେ ସିଗ୍ମା ଡବ୍ଲୁ ପି ୱାନ୍ କେତେ ଲେଖିବ? ତାପରେ ଏହାର ସୂତ୍ର ହେଉଛି ଜୀବନ ଧାରଣାର ମୂଲ୍ୟ ସୂଚକାଙ୍କ sigma W P one by sigma W P zero ଗୁଣନ 100। ଏଇ ସୂତ୍ରଟା ପକାଇଦେଲେ ଜୀବନଧାରା ମୂଲ୍ୟ ସୂଚକାଙ୍କ ଆସିଯିବ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ସେଥିପାଇଁ